ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ବୁଲବୁଲ ପ୍ରଭାବରେ ଆରମ୍ଭ ହେଲା ବର୍ଷା, କାଲି ଯାଏ ଭିଜିବ ଓଡ଼ିଶା। ଆରମ୍ଭ ହୋଇଛି ବୁଲବୁଲର ପ୍ରଭାବ। ବାଲେଶ୍ୱର ସହ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ବାଲେଶ୍ୱରରେ ଏବେ ବର୍ଷାର ପରିମାଣ କମ୍ ଥିଲେ ବି ଧୀରେ ଧୀରେ ବର୍ଷା ପରିମାଣ ବଢ଼ିବ ବୋଲି ଜଣାପଡ଼ିଛି। ଆଜିଠୁ 9 ତାରିଖ ଯାଏ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଆଜି ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ବର୍ଷା ଆଶଙ୍କା ଥିଲାବେଳେ କାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କଟକ, ଯାଜପୁରରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାୟପୁରରେ ଜରୁରୀ ଅବତରଣ କଲା ଭୁବନେଶ୍ୱର ମୁମ୍ବାଇ ଏୟାର ଇଣ୍ଡିଆ ବିମାନ। ସମସ୍ତ 99 ଯାତ୍ରୀ ସୁରକ୍ଷିତ। ଏୟାର ଇଣ୍ଡିଆର ବିମାନ AIC 670 ଶୁକ୍ରବାର ସନ୍ଧ୍ୟାରେ ଜରୁରୀ ଅବତରଣ କରିଛି। ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବିମାନର ଏକ ଇଞ୍ଜିନରେ ହଠାତ୍ ସମସ୍ୟା ଦେଖାଯିବାରୁ ରାୟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ବିମାନବନ୍ଦରରେ ଆଜି ସନ୍ଧ୍ୟା 5:57ରେ ଅବତରଣ କରିବାକୁ ପଡ଼ିଛି। ବିମାନରେ ଥିବା ସମସ୍ତ 99 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କାହିଁକି ଗାନ୍ଧି ପରିବାରଠାରୁ SPG ସୁରକ୍ଷା ପ୍ରତ୍ୟାହାର କରାଗଲା? ନୂଆଦିଲ୍ଲୀ, କେନ୍ଦ୍ର ସରକାର ଗାନ୍ଧି ପରିବାରଠାରୁ SPG ସୁରକ୍ଷା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ କଂଗ୍ରେସ ସମାଲୋଚନା କରିଛି। ଏହା ମୋଦି ସରକାରଙ୍କର ପ୍ରତିଶୋଧ ରାଜନୀତି ବୋଲି କଂଗ୍ରେସ କହିଛି। ତେବେ ସରକାରଙ୍କର ଗାନ୍ଧି ପରିବାରଠାରୁ SPG ପ୍ରତ୍ୟାହାରର କାରଣ ଜଣାପଡ଼ିଛି। ଏକ ଜାତୀୟ ସ୍ତରରେ ଖବରକାଗଜରେ ପ୍ରକାଶିତ ତଥ୍ୟ ଅନୁସାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଅନେକ ସମୟରେ SPG ସୁରକ୍ଷା ଗ୍ରହଣ କରୁନଥିଲେ। ରାହୁଲ ଗାନ୍ଧୀ ବିଦେଶ ଗଲା ପରେ ମଧ୍ୟ SPG ସୁରକ୍ଷା ନିଅନ୍ତି ନାହିଁ। ଅନେକ ସମୟରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏପରି ରାହୁଲ ବୁଲେଟ୍ ଗ୍ରୁପ୍ କାର୍ ବ୍ୟବହାର କରନ୍ତି ମଧ୍ୟ ନାହିଁ। କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହ ଖୋଲିବେ କେନ୍ଦ୍ର ସରକାର। କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହ ଖୋଲିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହରେ ଅଭାବ ପରିଲକ୍ଷିତ ହେବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅତି କମ୍ରେ 1 ବର୍ଷ ଲାଗି ହେବାକୁ ଥିବା ଏହି ପ୍ରକଳ୍ପର 3ରୁ 5ଟି ରାଜ୍ୟରେ ପ୍ରଥମେ ଆଶ୍ରୟ ଗୃହ ନିର୍ମାଣ କରାଯିବ। ପ୍ରତ୍ୟେକ ଆଶ୍ରୟ ଗୃହରେ 25 ଜଣ କିନ୍ନର ରହିବା ବ୍ୟବସ୍ଥା କରାଯିବ। ଭାରତୀୟ ଡାକ୍ତରଙ୍କର କମାଲ, କୌଣସି ଅଙ୍ଗକୁ ନ କାଟି ବେକ ଭିତରୁ ବାହାର କଲେ 53ଟି ପଥର। ରାଜଧାନୀ ନୂଆଦିଲ୍ଲୀରେ ଥିବା ସର ଗଙ୍ଗାରାମ ଡାକ୍ତରଖାନାର ଡାକ୍ତରମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଡାକ୍ତରୀ ଟିମ୍ କରିଥିବା କମାଲର ଚର୍ଚ୍ଚା ଏବେ ଚାରିଆଡ଼େ ଆରମ୍ଭ ହୋଇଛି। ଇରାକରୁ ଆସିଥିବା ଜଣେ 66 ବର୍ଷୀୟ ବୃଦ୍ଧାଙ୍କ ବେକ ଭିତରୁ କୌଣସି ଗ୍ରନ୍ଥିକୁ ନ କାଟି 53ଟି ପଥର ବାହାର କରିବା କାମ ପାଇଁ ଏବେ ଲୋକେ ଡାକ୍ତରୀ ଟିମ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ବିମୁଦ୍ରାୟନକୁ 3 ବର୍ଷ ପୁରିଲା। 2000 ଟଙ୍କିଆ ନୋଟ୍କୁ ନିଷେଧ କରିବା ଉଚିତ ବୋଲି କହିଲେ ପୂର୍ବତନ ଅର୍ଥ ସଚିବ। ବିମୁଦ୍ରାୟନକୁ ଇତିମଧ୍ୟରେ 3 ବର୍ଷ ହୋଇଛି। ଏନେଇ ପୂର୍ବତନ ଅର୍ଥ ଉପସଚିବ ସୁଭାଷ ଚନ୍ଦ୍ର ଗର୍ଗ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗର୍ଗ କହିଛନ୍ତି କି ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 2000 ଟଙ୍କିଆ ନୋଟ୍ ଆଣିଥିଲେ ତାହା ଏବେ ବଜାରରେ କମ୍ ଦେଖିବାକୁ ମିଳୁଛି। କିଛି ଲୋକ ବିପୁଳ ପରିମାଣରେ 2000 ଟଙ୍କିଆ ନୋଟ୍କୁ ଲୁଚାଇ ରଖି ଜମା ରଖିଛନ୍ତି। ତାହାକୁ ଖୋଜି ବାହାର କରି ବ୍ୟାଙ୍କର ଜମା କରିବା ଉଚିତ। ଦେଶର ଗୁଇନ୍ଦା ତଥ୍ୟ ଲିକ୍ ମାମଲାରେ ଓଡ଼ିଆ ଯବାନ ଗିରଫ। ମା କହିଲେ ମୋ ପୁଅ ଏପରି କରିଥିବା ବିଶ୍ୱାସ ହେଉନି। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବା ଅଭିଯୋଗରେ ଜଣେ ଓଡ଼ିଆ ଯବାନ ଗିରଫ ହୋଇଛନ୍ତି। ମୋ ପୁଅ ସେମିତି ନୁହଁ, ସେ ଏପରି କରିଥିବା ବିଶ୍ୱାସ ହେଉନି ବୋଲି ଗିରଫ ଯବାନଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ଦେଶର ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ତଥ୍ୟ ଲିକ୍ ମାମଲାରେ ରାଜସ୍ଥାନରୁ ଜଣେ ଓଡ଼ିଆ ଯବାନଙ୍କୁ ଗିରଫ କରାଯାଇଛି। ବଢ଼ିଲା ସ୍କୁଲ ଛୁଟି, ବୁଲବୁଲ ପାଇଁ 3ଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦ୍ୱୀପ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଥିଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ 3 ଦିନ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 4ଟି ଜିଲ୍ଲାରେ ପବନର ବେଗ ଅଧିକ ରହିବା ସହ ପ୍ରବଳ ବର୍ଷା ହେବ। ସେହିପରି ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବୁଲବୁଲର ପ୍ରଭାବ ଆରମ୍ଭ ହୋଇସାରିଛି।
ଉଲଟିଲା ଗୋରୁ ବୋଝେଇ ଟ୍ରକ୍, 30ରୁ ଉର୍ଦ୍ଧ୍ୱ ଗୋରୁ ଆହତ। ଭଦ୍ରକ ଜିଲ୍ଲାର ଗୋରୁ ଚାଲାଣ ରାକେଟ ସକ୍ରିୟ ରହିଛି। ଆଜି ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ବେଳେ ଏକ ଗୋରୁ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି, ଫଳରେ 30ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ଶ୍ରୀ ବଳଦେବ ଜିଉ କ୍ଷେତ୍ରରେ ହବିଷାଳିଙ୍କ ପାଇଁ ଆଶ୍ରୟସ୍ଥଳୀ ବ୍ୟବସ୍ଥା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ରରେ ହବିଷାଳି ବ୍ୟବସ୍ଥା ନଥିବାରୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ଭକ୍ତ ଆସିବାର ଇଚ୍ଛା ଥିଲେ ମଧ୍ୟ ହବିଷ ପାଳନ ପାଇଁ ବ୍ୟବସ୍ଥା ନଥିବାରୁ ଆସିପାରୁନାହାନ୍ତି। କେନ୍ଦ୍ରାପଡ଼ାରେ ଦିବ୍ୟ ଜୀବନ ସଂଘର ଗରାପସ୍ଥିତ ଜୀବାନନ୍ଦ ଆଶ୍ରମର ପ୍ରତିଷ୍ଠାତା ଶ୍ରୀମା ଦିବ୍ୟ ସ୍ୱରୂପା ନନ୍ଦୀଜୀଙ୍କ ପ୍ରଚେଷ୍ଟାରେ ପଞ୍ଚୁକରେ ହବିଷାଳି ବ୍ୟବସ୍ଥା କରାଯାଇଛି। ଜିଓ ଟାୱାର ବସାଇବା ନାଁରେ 9,84,000 ଟଙ୍କା ଠକେଇ, 5 ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଉରକେଲା ମହାନଗରରେ ଏକ ଠକେଇ ମାମଲାରେ ପର୍ଦ୍ଦାଫାସ କରିଛି ପୋଲିସ। ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଖବରରୁ ପ୍ରକାଶ ଯେ ଗତ 2019 ମସିହା ମାର୍ଚ୍ଚ 26 ତାରିଖରେ ରାଉରକେଲାର ଉଦିତ ଜଗରଙ୍କର ବାସନ୍ତୀ କଲୋନୀ ନିବାସୀ ପୂର୍ଣ୍ଣେନ୍ଦୁ ଶେଖର ପଣ୍ଡା ରାଉରକେଲାରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ କେତେକ ଲୋକ ତାଙ୍କ ଘରେ ଜିଓ ଟାୱାର ବସାଇବାକୁ କହି ତାଙ୍କଠାରୁ 4ଟି କିସ୍ତିରେ 9,84,000 ଟଙ୍କା ଠକି ନେଇଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ମାଲିକାନାରେ ରହିଛି ପୁରୀ ସହର ଆକାରର 15 ଗୁଣ ଜମି। ନିକଟରେ ସୁପ୍ରିମକୋର୍ଟଙ୍କର ଏକ ଆଦେଶନାମାକୁ ଜଣାପଡ଼ିଛି ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମାଲିକାନାରେ 60,418 ଏକର ବା 284.5 ବର୍ଗ କିଲୋମିଟର ଜମି ରହିଛି। ମନ୍ଦିର ମାଲିକାନାରେ ଥିବା ଜମି ପୁରୀ ସହର ପ୍ରାୟ 15 ଗୁଣ ଆକାରରେ ହେବ। ପୁରୀ ସହରର ଆକାର ସମୁଦାୟ 16.33 ବର୍ଗ କିଲୋମିଟର। ମନ୍ଦିର ମାଲିକାନାରେ କେତେଗୁଡ଼ିଏ ପଥର ଖାଦାନ ଏବଂ ଖଣି ମଧ୍ୟ ରହିଛି, କିନ୍ତୁ ଲାଇସେନ୍ସ ଅଧିକାରୀମାନେ ମନ୍ଦିରକୁ ସେବାଦେୟ ଦେଉନାହାନ୍ତି। ଜାତୀୟ ଗଣମାଧ୍ୟମରେ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଫସଲ ଅମଳ ପୂର୍ବରୁ କରଞ୍ଜିଆରେ ହାତୀ ପଲ, ଉତ୍ପାଦ କରୁଥିବାର ଲୋକେ ଭୟଭୀତ। ନଭେମ୍ବର 8ରେ ବିଲରେ ଏବେ ଧାନ ପାକଳ ହୋଇଯାଇଛି। କିଛି ସ୍ଥାନରେ ଧାନ କଟା ଆରମ୍ଭ ହୋଇଯାଇଥିଲା ବେଳେ ଆଉ 2 ସପ୍ତାହ ପରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଧାନ କଟା କାମ ଆହୁରି ଆଗକୁ ବଢ଼ିଯାଇଥିବ। ମାତ୍ର ଫସଲ ଅମଳ ପୂର୍ବରୁ ହାତୀମାନେ ଉତ୍ପାଦ କରିଛନ୍ତି। ପାକିସ୍ତାନରେ ଅସ୍ତ୍ରବିରତି ଉଲ୍ଲଙ୍ଘନରେ ପୁଞ୍ଚଠାରେ ସେନା ଯବାନ ଶହୀଦ। ପାକିସ୍ତାନର ସେନାର ଅସ୍ତ୍ରବିରତି ଉଲ୍ଲଙ୍ଘନରେ ଜାମ୍ମୁ କାଶ୍ମୀର ପୁଞ୍ଚଠାରେ ଜଣେ 21 ବର୍ଷୀୟ ସିପାହୀ ଶହୀଦ ହୋଇଛନ୍ତି। ଶୁକ୍ରବାର ପୁଞ୍ଚ ଜିଲ୍ଲାର କୃଷ୍ଣାଘାଟିଠାରେ ଭାରତ ଭିତରକୁ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଗୁଳି ଚାଳନା କରିଥିଲା। ତାହାର ପାଲଟା ଜବାବ ଦେବାକୁ ଯାଇ 21 ବର୍ଷୀୟ ଯବାନ ରାହୁଲ ଭାଇରୁ ସୁଲାଗେକ୍ରେ ଶହୀଦ ହୋଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି, ବିଧାୟକଙ୍କୁ ହୋଟେଲରେ ରଖିଲା ଶିବସେନା ଓ କଂଗ୍ରେସ। ଆସନ୍ତାକାଲି ମହାରାଷ୍ଟ୍ରରେ ଚଳିତ ବିଧାନସଭାର କାର୍ଯ୍ୟକାଳ ସରୁଥିଲା ବେଳେ ରାଜ୍ୟର 2 ସହଯୋଗୀ ବିଜେପି ଓ ଶିବସେନା ମଧ୍ୟରେ ସହମତି ନ ହେବା ଯୋଗୁଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏଣେ ଶିବସେନା ନିଜର ସମସ୍ତ 56 ବିଧାୟକଙ୍କୁ ମୁମ୍ବାଇର ଏକ ହୋଟେଲରେ ରଖିଛି। ତେଣେ କଂଗ୍ରେସ ବି ନିଜର 84 ବିଧାୟକଙ୍କୁ ରାଜସ୍ଥାନର ଜୟପୁରରେ ରଖିବାରେ ଲାଗିଛି। ଉଭୟ ଦଳର ଡର କାଳେ ସେମାନଙ୍କ ବିଧାୟକକୁ ବିଜେପି ନିଜ ପଟକୁ କରିନେବ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଘରର ଝରକା ଓ ଦୁଆର ପାଇଁ 73 ଲକ୍ଷ ଟଙ୍କା ଖର୍ଚ୍ଚ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଜର ବାସଭବନରେ ଆଧୁନିକୀକରଣ ନିମନ୍ତେ କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଅଭିଯୋଗ ଆଣିଛନ୍ତି TDP ନେତା। ସବୁଠାରୁ ମଜାଦାର କଥା ହେଲା ଯେ ଜଗନମୋହନ ରେଡ୍ଡି ନିଜ ଘରର ଝରକା ଓ ଦୁଆର ପାଇଁ 73 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାକୁ ଗତ ମାସରେ ରାଜ୍ୟ ସରକାର ଏହି ଖର୍ଚ୍ଚକୁ ଅନୁମୋଦନ କରିଥିଲେ। ନିଜ ଜୀବନକୁ ବାଜି ଲଗାଇ ଟ୍ରକ୍ ଚାଳକଙ୍କ ଜୀବନ ରକ୍ଷା କଲେ 2 ଯବାନ। ଶ୍ରୀନଗରରେ ଅନେକ ସମୟରେ ବାୟୁସେନାରେ କାର୍ଯ୍ୟରତ ଯବାନମାନଙ୍କର ଲୁମଟାଙ୍କୁରା ସାହସିକତା କଥା ଶୁଣିବାକୁ ମିଳିଥାଏ। ଏଭଳି ଏକ ଘଟଣା ଗତକାଲି ଜାମ୍ମୁରେ ଦେଖିବାକୁ ମିଳିଛି। ଜାମ୍ମୁ ଏୟାରବେସ୍ ନିକଟରେ ଯାଉଥିବା ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ନିୟନ୍ତ୍ରଣ ହରାଇଥିବା ଏହି ଟ୍ରକ୍ଟି ନିକଟସ୍ଥ ଏକ କେନାଲକୁ ଖସି ପଡ଼ିଥିଲା। ଏହା ଦେଖି ବାୟୁସେନାର ଗରୁଡ଼ କମାଣ୍ଡର ଜଣେ ଯବାନ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଟ୍ରକ୍ ଚାଳକଙ୍କ ଜୀବନ ରକ୍ଷା କରିବା ପାଇଁ ଆଗଭର ହୋଇଥିଲେ। ସେହି ଯବାନ ଜଣକ ଟ୍ରକ୍ ଚାଳକଙ୍କୁ ସୁରକ୍ଷିତ ଭାବେ ବାହାର କରିବାରେ ସକ୍ଷମ ହୋଇଥିଲେ।
ଅଯୋଧ୍ୟା ରାୟ ପୂର୍ବରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ହେଲିକପ୍ଟର ମୁତୟନ କଲା ଉତ୍ତରପ୍ରଦେଶ। ଅଯୋଧ୍ୟାର ରାମ ଜନ୍ମଭୂମି ବାବ୍ରି ମସଜିଦ ଜମି ବିବାଦ ମାମଲାରେ ରାୟ ଶୁଣାଣି ପରବର୍ତ୍ତୀ ଯେ କୌଣସି ଅପ୍ରୀତିକର ପରିସ୍ଥିତି ସହ ମୁକାବିଲା କରିବାକୁ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ସହିତ ଆଜିର ସମାଚାରକୁ ମୁଁ ଏଇଠାରେ ରଖୁଛି। ନମସ୍କାର।